ଆଜି ଏତେ ବଡ଼ ଦିନରେ ବି ମୋ ମନ ଦୁଃଖ। ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ କାଲି ରାତିଠୁ ଆସିକି ମାମୁଁ ଘରେ ପହଞ୍ଚାଇଥିଲି। କ'ଣ ପାଇଁ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ, ଜାଣିପାରିବେ। ଗାଧି ସାରି ଚାଲି ଆସିଥିଲୁ ରାକ୍ଷୀ ବାନ୍ଧିବା ପାଇଁ। ପ୍ରଥମେ ନନ୍ଦିନୀ ବାନ୍ଧି ଦେଇଥିଲା ସାନୁ ହାତରେ ରାକ୍ଷୀ। ଏଥର ରାକ୍ଷୀ ବାନ୍ଧାକୁ ନେଇକି ବହୁତ କନଫ୍ୟୁଜ୍ ଥିଲା ଯେ 28 ତାରିଖ ଦିନ ବାନ୍ଧିବା ନା 27 ତାରିଖ ଦିନ। ଆପଣମାନେ କେବେ ରାକ୍ଷୀ ପାଳନ କଲେ କମେଣ୍ଟରେ କହିବେ। ଆଉ ଏଇଠି ଦେଖ ଗୋଟେ ଛୁଆକୁ କେମିତି ଜୁହାର ହେଉଛି। ତାପରେ ମୁଁ ଚାଲି ଆସିଥିଲି ରାକ୍ଷୀ ବାନ୍ଧିବା ପାଇଁ। ଦେଖ ଏ ଛୁଆଟାକୁ ମୁଁ ଏଠି ବନ୍ଦାବନା କରୁଛି, ଇଏ କହୁଛି ଆୟୁଷ୍ମାନ ଭବ, ବୁଢ଼ା ବରଟେ ମିଳିବ। ପୁଣି ମିଠା ଖାଇଲା ବେଳେ ତା ପାଟି ସାଇଜ୍ର ମିଠା ଦରକାର। ଦେଖୁଛ ତ କେତେ ବଡ଼ଟେ ଆଁ କରିଛି ସିଏ। ଦେଖୁଛ ତ ମୋ ଭାଇ ଏତେ ଛୁଟିଆ ହେଇକି ବି ମୋତେ ଗିଫ୍ଟ ଦେଇଛି। କେମିତି ହେଇଛି କମେଣ୍ଟରେ କହିବେ। ଉପରେ ସିନା ଆମେ ସବୁ ଖୁସି ଅଛେ, ହେଲେ କିନ୍ତୁ ମନ ଭିତରେ ଦୁଃଖ ଅଛି, କାହିଁକି ନା ମୋ ଅଜା ଦେହ ଖରାପ ଅଛି। ଆମେ ରାତିରେ ଯାଇଥିଲେ ଅଜାକୁ ଦେଖା କରିବା ପାଇଁ। ସକାଳେ ମୋ ଅଜାକୁ ନିଆଯାଇଥାନ୍ତା ହସ୍ପିଟାଲକୁ। ମୋ ଅଜା ମନା କଲେ, କହିଲେ ମୁଁ ରାକ୍ଷୀ ପୂର୍ଣ୍ଣମୀରେ କୁଆଡ଼େ ଯିବିନି। ଏବେ ମୋ ମାଆ ଚାଲି ଆସିଥିଲା ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ମୋ ମାମୁଁ ହାତରେ। ଆଉ ଦେଖ ଏଠି ମୋ ମାମୁଁ ମୋ ମାଇଁ ଦୁଇ ଜଣଙ୍କ ହାତରେ ସେ ରାକ୍ଷୀ ବାନ୍ଧିବ। ମୋ ଇନଷ୍ଟାରେ ଯେତିକ ବି ଭାଇ ଅଛନ୍ତି ସେମାନଙ୍କୁ ହେପି ରାକ୍ଷୀ ପୂର୍ଣ୍ଣିମା। ମୋ ମାଇଁ ବି ଚାଲି ଯାଇଥିଲେ ତାଙ୍କ ବାପ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଆମେ ବି ପଳେଇ ଆସିଥିଲୁ ଘରକୁ। ଆସିକିନା କାଳୁ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି।